ପ୍ରଶ୍ନରେ ଦେଇଛି ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ 7 ହୁଏ। ଆମେ ମନେକର ସଂଖ୍ୟାଟିକୁ x ନେବା। ପ୍ରଶ୍ନାନୁସାରେ x - 3 ତାମାନେ xରୁ 3 ବିୟୋଗ କଲେ ବିୟୋଗଫଳ 7 ହୁଏ ସେ ଦେଇଛି। ତାମାନେ ଆମେ କ'ଣ କରିବା, xକୁ ଆମେ ଅଲଗା କରିବା, ଅଜ୍ଞାତ ରାଶିକୁ ଗୋଟିଏ ସାଇଡ଼୍ ରଖିବା। ତାହେଲେ x ଇକ୍ୱାଲ୍ କେତେ ହେବ? ସମାନ ସାଇଡ଼୍ ପରବର୍ତ୍ତୀ ସଂଖ୍ୟା କେତେ ଅଛି? 7। 7 ରଖିଲେ -3କୁ ପାର୍ଶ୍ୱ ପରିବର୍ତ୍ତନ କରିବା। -3 ସେ ସାଇଡ଼୍ ଗଲେ କ'ଣ ହେବ? ଚିହ୍ନ ବଦଳିଯିବ, +3 ହେବ। 7 ମିଶାଣ 3 କେତେ? x ଇକ୍ୱାଲ୍ 10। ଅତଏବ ସଂଖ୍ୟାଟି ହେଲା 10। ମନେକର ସଂଖ୍ୟାଟିକୁ ଆମେ x ନେଇଛେ। ପ୍ରଶ୍ନାନୁସାରେ xରୁ 3 ବିୟୋଗ କଲେ ବିୟୋଗଫଳ 7 ହୁଏ ଦେଇଛି। xରୁ ଆମେ 3 ବିୟୋଗ କଲେ କେତେ? 7 ହୁଏ। ତାମାନେ x ଇକ୍ୱାଲ୍ xକୁ ଆମେ ଅଲଗା ରଖିବା। x ଇକ୍ୱାଲ୍ କେତେ ହେବ? 7କୁ 7 ରହିଲା, -3 ସେପଟ ସଂଖ୍ୟା ସାଇଡ଼୍କୁ ନେବା, ତା'ର ଚିହ୍ନ ପରିବର୍ତ୍ତନ ହେବ, +3 ହେଲା। ତାମାନେ x ଇକ୍ୱାଲ୍ 10 ହେଲା ଆନ୍ସର୍। ଥ୍ୟାଙ୍କ ୟୁ।